କଟକରେ ପୋତା ଚାଲିଛି ପୋଖରୀ, ତିଆରି ହେଉଛି ପୋଖରୀ ଉପରେ ଘର। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତେ ବେଆଇନ ଭାବେ ସିଏମସି ଓ ଜିଲ୍ଲା ପ୍ରଶାସନର ନାକ ତଳେ ଚାଲିଛି ପୋଖରୀ ପୋତା ଅଭିଯାନ। ହେଲେ ସିଏମସି କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ ଆକ୍ସନ ଶୂନ। ଟିକେ ନଜର ପକାନ୍ତୁ ବର୍ତ୍ତମାନ କଟକ ସହରର ବିଭିନ୍ନ ସ୍ଥାନରେ ପୋତା ଚାଲିଥିବା ପୋଖରୀର ଦୃଶ୍ୟ ଉପରେ। ଏ ହେଉଛି ସହରର ଅନ୍ୟତମ ଐତିହାସିକ ପୋଖରୀ ହାତୀ ପୋଖରୀ। ପୋଖରୀ ଉପରେ ଦୋକାନ ବଜାର କରାଯାଇଛି, ବାଲି ବଜୁରୀ ଓ ଅଳିଆ ପକାଇ ସହରର ଛାତି ଉପରେ ଖୁଲ୍ଲମ ଖୁଲା ଭାବେ ପୋଖରୀକୁ ପୋତା ଯାଉଛି। କେବଳ ଏତିକି ନୁହେଁ, ସୂତାହାଟ, ଶେଖ ବଜାର, କନିକା ଛକ, ଶଗଡ଼ିଆ ସାହି ସହ ଅନେକ ସାହି ବସ୍ତିରେ ପୋଖରୀ ପୋତା ଯାଇ ବିପଦକୁ ନିମନ୍ତ୍ରଣ ଦିଆଯାଉଛି, ଯାହାଫଳରେ ସହରରେ ଜଳସ୍ତର କମିବା ସହ ଜଳ ସଂରକ୍ଷଣ ହୋଇପାରୁନାହିଁ, ଜଳବନ୍ଦୀ ସମସ୍ୟା ମଧ୍ୟ ଉପୁଜିଛି। ଜରୁରୀକାଳୀନ ପରିସ୍ଥିତିରେ ଲୋକ ପାଣି ପାଇପାରୁନାହାନ୍ତି, ଯାହାକୁ ବିରୋଧ କରି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରିଛି ସାମାଜିକ ସଂଗଠନ ହିନ୍ଦୁ ସେନା। ତୁରନ୍ତ ପୋଖରୀ ପୁନରୁଦ୍ଧାର କରିବା ସହ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛି ହିନ୍ଦୁ ସେନା। ପୋଖରୀ ନାମରେ ଏକ ବିରାଟ ବଡ଼ ପୁରାତନ ପୁଷ୍କରିଣୀ ରହିଛି, ବର୍ତ୍ତମାନ ସେ ପୁଷ୍କରିଣୀ ଜରାଜୀର୍ଣ୍ଣ ଏବଂ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। କିଛି କୁଚକ୍ରାନ୍ତ କରି ଅସାମାଜିକ ବ୍ୟକ୍ତି ବର୍ତ୍ତମାନ ସେ ପୋଖରୀକୁ ଧୀରେ ଧୀରେ ତାର ଏକ ତୃତୀୟାଂଶ ପୋତି ସାରିଲେଣି, ଆଉ ଅଳ୍ପ କିଛି ରହିଛି ପୋଖରୀ। ତ ସେଠାରେ ସେମାନେ ତାଙ୍କର ବ୍ୟବସାୟମାନ ପ୍ରତିଷ୍ଠାନ ସବୁ କରିଛନ୍ତି, ତା ସହିତ ସେଇ ଯେଉଁ ପୋଖରୀ ଭିତରେ ବହୁତ ଅସାମାଜିକ କାର୍ଯ୍ୟକଳାପ ମଧ୍ୟ ହେଉଛି। ତ ଆମର ମୁଖ୍ୟ ଦାବି ରହୁଛି ଯଥାଶୀଘ୍ର ସେ ପୋଖରୀର ପୁନରୁଦ୍ଧାର କରାଯାଉ ଏବଂ ତା'ର ରକ୍ଷଣାବେକ୍ଷଣ କରାଯାଉ। ତା ସହିତ କଟକ ସହର ଏଇଭଳି ଅବସ୍ଥାରେ ଯେତେ ସବୁ ପୋଖରୀ ରହିଛି ତା'ର ମଧ୍ୟ ପୁନରୁଦ୍ଧାର କରାଯାଉ ଏବଂ ଯେଉଁ ପୋଖରୀ ପୋତା ମଧ୍ୟ ହୋଇଛି ତାକୁ ମଧ୍ୟ ପୁନରୁଦ୍ଧାର କରାଯାଉ। ସିଏମସି ନଜରକୁ ଆଜ୍ଞା ସବୁ ଆସୁଛି, କିନ୍ତୁ ମେନ୍ ଜିନିଷ ପୂର୍ବତନ ଯେଉଁ ସରକାର ଥିଲେ ସିଏ ଆର କିଛି ଆମେ ବହୁତ ଦାବି କରିଛୁ ଆଗରୁ, ମ୍ୟୁନିସିପାଲିଟିରେ ଜଣେଇଛୁ, କଲେକ୍ଟରଙ୍କୁ ଆଗକୁ ଜଣେଇଥିଲୁ, କୌଣସି ଦାବି ଆଜ୍ଞା ଆମେ କେତେଥର କରିକି ବି ଶୁଣି ନେତା ଜୀବନ୍ତ, ଯେଉଁଟା ଆମେ ଅବିକା ଅସୁବିଧାର ସମ୍ମୁଖୀନ ହେଉଛୁ। ନା ନା ସେ ପଇସା ଆଜ୍ଞା ସବୁ ଯେଉଁ କହନ୍ତି ଚଳୁଛା ଦେଇ ସମସ୍ତେ ପକେଟରେ ଆଜ୍ଞା ପଇସା ପଶିଛି, କିଛି ମୋ ପକ୍ଷରେ କିଛି ଆଜ୍ଞା କାମ ହେଇନି। କେତେ ସୁନ୍ଦର ସୁନ୍ଦର କାମ ହେବା କଥା ସେତିକି ପଇସାରେ, ଦେଖନ୍ତୁ କିଛି କାମ ଆଜ୍ଞା ଅବି ପର୍ଯ୍ୟନ୍ତ ହେଇପାରିଲେନି, ଯେଉଁ ଯାହାଦ୍ୱାରା କି ଅସାମାଜିକ ବ୍ୟକ୍ତି ଯେତେକ ଅଛନ୍ତି ସମସ୍ତେ ତା'ର ଫାଇଦା ଉଠାଉଛନ୍ତି, ଯେଉଁଟାକି ନେଇକିନା ସବୁଯାକ ମଳୁଆ ଫଳା ଯେଉଁଠି ଜାଣୁଛି ନେଇକିନା ଲୁଚାଇ ପୋତା ପୋତିକିନା ସେଠି ସବୁ ଅସାମାଜିକ କାମ କରୁଛନ୍ତି, ସେଠି ସବୁ ଦୁନିଆ ଯାହା ଅସାମାଜିକ କାମ ହେଉଛି ଆପଣ ଦେଖିବି ପାରିବେନି ସେ ଜିନିଷ ଜାଗାରେ। ଜଳାଶୟ ପୋତିବା, ଜଳାଶୟ ଉପରେ ଘର ତିଆରି କରିବା, ଜଳାଶୟକୁ ପୋତି ବ୍ୟବସାୟ ପାଇଁ ବ୍ୟବହାର କରିବାକୁ ବେଆଇନ ଭାବେ ଦର୍ଶାଇଥିଲେ ଓଡ଼ିଶା ହାଇକୋର୍ଟ। ଗୋଟିଏ ସମୟରେ 1990 କଟକ ସହରରେ 424 ଜଳାଶୟ ରହିଥିଲା, ହେଲେ ଏବେ 34 ବର୍ଷ ପରେ ତାହା ହ୍ରାସ ପାଇ ସହରରେ ମାତ୍ର 2 ଅଙ୍କରେ ରହିଯାଇଛି। ବର୍ତ୍ତମାନ ଅଧିକାଂଶ ପୋଖରୀକୁ ପୋତା ଯାଉଛି, ଅନ୍ୟପଟେ ପୋଖରୀ ପୋତା ହେବା ନେଇ ଅଭିଯୋଗ ଆସିବା ପରେ ଅନୁଧ୍ୟାନ କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସିଏମସି କମିଶନର। ଆପଣ ଜଳାଶୟକୁ କୌଣସି ପ୍ରକାରରେ ପୋତିପାରିବେ ନାହିଁ, ଯଦି କୌଣସି ଲୋକ ପୋତିବାକୁ ଚେଷ୍ଟା କରୁଛି ଏବଂ ଯଦି ସେଇଟା ଗଭର୍ଣ୍ଣମେଣ୍ଟର ପଣ୍ଡ ହେଇଥିବ ଏବଂ ମ୍ୟୁନିସିପାଲିଟି ତତ୍ତ୍ୱାବଧାନରେ ଅଛି ତାହେଲେ ସେ ସମ୍ପୂର୍ଣ୍ଣ ଭାବରେ ବିରୋଧାତ୍ମକ କାର୍ଯ୍ୟ ଏବଂ ସେଇଟା ଆଦୌ କରିବାକୁ ଦିଆଯିବ ନାହିଁ। ଯଦି ମୋ ନଜରରେ ବର୍ତ୍ତମାନ ସୁଦ୍ଧା ଆସିନାହିଁ, ଯଦି ଆପଣ କହୁଛନ୍ତି ସେଭଳିଆ ଜିନିଷ ହେଇଛି ସୂତାହାଟରେ ହଉ କି ଯେଉଁଠି ହଉ ଇମିଡିଏଟଲି ଆମେ ଆକ୍ସନ। ପୋଖରୀ ପୋତା ବନ୍ଦ ନହେଲେ ଆଗାମୀ ଦିନରେ ସହର ପାଇଁ ବଡ଼ ବିପଦ ସୃଷ୍ଟି ହେବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ସୁବ୍ରତ ଦାସଙ୍କ ସହ ବିଶ୍ୱଜିତ ଦାସ ଓ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।